ଅଦରକାରୀ ଲୁହା ଓ ଅଚଳ ଯନ୍ତ୍ରାଂଶକୁ ବ୍ୟବହାର କରି ନୂଆ ଭାସ୍କର୍ଯ୍ୟ ସୃଷ୍ଟି କରୁଛନ୍ତି କଟକ ମଧୁପାଟନା ଅଞ୍ଚଳର ଶିଳ୍ପୀ ସଞ୍ଜୀବ ବିଶ୍ୱାଳ। ଦୁଇଚକିଆ ଓ ଚାରିଚକିଆ ଗାଡ଼ିର ଅବ୍ୟବହୃତ ଯନ୍ତ୍ରପାତିରେ ତିଆରି କରିଛନ୍ତି ବାଦ୍ୟଯନ୍ତ୍ର ଓ ଘୋଡ଼ା ହାତୀ, ଆହୁରି ଅନେକ ମନଲୋଭା କଳାକୃତି। ଯେଉଁ ସାମଗ୍ରୀଗୁଡ଼ିକ ଏକାଠି ରଖାଗଲେ ପରିବେଶ ଅସନା ହୋଇଥାନ୍ତା, ସେସବୁ ଏଠାରେ ନୂଆ ରୂପ ପାଇ ବଢ଼ାଇଛି ଶୋଭା। ଏଭଳି ସାମଗ୍ରୀରେ ଆକର୍ଷଣୀୟ କଳାର ଆଇଡିଆ ତାଙ୍କୁ 1997 ମସିହାରେ ଦିଲ୍ଲୀ ଗସ୍ତ ବେଳେ ମିଳିଥିବା କହିଛନ୍ତି ସଞ୍ଜୀବ। ଦିଲ୍ଲୀରେ ପ୍ରଗତି ମଇଦାନରେ ଆମର ଓଡ଼ିଶା ପାଭିଲିଅନ୍ର ଯେଉଁ କାମ ଥିଲା ସେଠି କିଛି ଡିଜାଇନ୍ କାମରେ ଯାଇଥିଲୁ, ତ ସେ କାମ କଲାବେଳେ ଆମେ ସେ ଆଖପାଖ ଏରିଆରେ ଦେଖିଲୁ ବହୁତ କବାଡ଼ି ଆଇଟମ୍ ସବୁ ପଡ଼ିଛି, ଆଉ ଗୋଟେ ଜାଗାରେ ଦେଖିଲୁ କିଛି କବାଡ଼ି ଆଇଟମ୍ ଏମିତି ପଡ଼ିଛି କି ଗୋଟେ କମ୍ପୋଜିସନ୍ କଲେ ଗୋଟେ ବଢ଼ିଆ ସ୍କଲ୍ପଚର୍ ହେବ। ସେଠୁ ଦେଖିକି ଆସିଲା ପରେ ଆମେ ବିକେଆର୍ଟ କଲେଜରେ ଫାଇନାଲ୍ ଇୟର୍ ବେଳେ କବାଡ଼ି ଆଇଟମ୍ ସବୁ ସ୍କ୍ରାପ୍ ମେଟାଲ୍ ସବୁ ଆଣିକି କମ୍ପୋଜ୍ କରିକି ଆମେ ସେଟା ଗୋଟେ ପ୍ରଥମେ କରିଥିଲୁ। କାମରେ ନିୟୋଜିତ ଅଛନ୍ତି ଶିଳ୍ପୀ, ନଷ୍ଟ ସାମଗ୍ରୀକୁ ଦେଉଛନ୍ତି ନୂଆ ରୂପ। କବାଡ଼ିବାଲାଠାରୁ ସଂଗ୍ରହ ହୋଇଥିବା ଅଦରକାରୀ ଲୁହା ସାମଗ୍ରୀକୁ ଯୋଡ଼ି ସୃଷ୍ଟି କରୁଛନ୍ତି ନିଆରା ଭାସ୍କର୍ଯ୍ୟ। ଛୋଟ କଳାକୃତି ପାଇଁ ଛୋଟ ଲୁହାଖଣ୍ଡ ବ୍ୟବହାର କରାଯାଉଛି, କାହାକୁ କାଟିବା ପାଇଁ ପଡ଼ୁଛି ତ କାହାକୁ କରାଯାଉଛି ୱେଲ୍ଡିଂ। ଏବେ ଏପରି ଭାସ୍କର୍ଯ୍ୟ ପାର୍କ, ହୋଟେଲ ଆଦିର ଶୋଭା ପାଇଁ ବ୍ୟବହାର ହେଉଛି। ଖୋଲା ପରିବେଶରେ ଏଭଳି ସାମଗ୍ରୀର ଅଧିକ ଡିମାଣ୍ଡ ଥିବାରୁ ଦେଶର ବିଭିନ୍ନ ସହରରେ ଏଭଳି ଭାସ୍କର୍ଯ୍ୟ ଦେଖିବାକୁ ମିଳୁଛି। ସଞ୍ଜୀବ କହିଛନ୍ତି ସେ 1998 ମସିହାରୁ ଏଭଳି କାମ କରିଆସୁଛନ୍ତି ଓ ତାଙ୍କର ଅନେକ କଳାକୃତି ୱାର୍ ମେମୋରିଆଲ ଆର୍ମି କ୍ୟାମ୍ପସରେ ସ୍ଥାପିତ ହୋଇଛି। ମୋର ପ୍ରାୟ କାମ ଗୁଡ଼ା ସବୁ ଆର୍ମିର ଯେତେ ଅଛି କ୍ୟାମ୍ପସ୍, ଆର୍ମି କ୍ୟାମ୍ପସ୍ରେ ମୁଁ ତାର ୱାର୍ ମେମୋରିଆଲ୍ର ଡିଜାଇନ୍ ଗୁଡ଼ା ବି କରୁଛି, ସେ ଜାଗାରେ ବି କିଛି ସ୍କଲ୍ପଚର୍ ଯାଇକି ଲାଗିପାରୁ। ଆମେ ଯେଉଁ କବାଡ଼ି ସ୍କ୍ରାପ୍ ମେଟାଲ୍ କିଣୁ ସେଥିରେ ଖର୍ଚ୍ଚ କରିବାକୁ ପଡ଼େ, ତାପରେ ଯେଉଁ ୱେଲ୍ଡିଂ ଆମେ କରୁଛୁ ୱେଲ୍ଡିଂ ରଡ଼୍ରେ କାଫି ପଇସା ଯାଉଛି, ଯେଉଁ ହେଲ୍ପର୍ ମାନେ ଆମ ସାଙ୍ଗରେ କାମ କରୁଛନ୍ତି ତାଙ୍କୁ ଡେଲି ୱେଜେସ୍ରେ ନେଇକି କାମ କରିବାକୁ ପଡ଼େ, ତେଣୁ ଖର୍ଚ୍ଚ ତ ଯେଉଁ ହିସାବରେ ହୁଏ ସେହି ହିସାବରେ ଆମକୁ ପାରିଶ୍ରମିକ ମିଳେନି, କିନ୍ତୁ ଗୋଟେ ନୂଆ ଭେରାଇଟିର ସ୍କଲ୍ପଚର୍ ଯେହେତୁ କରୁଛୁ ଆମକୁ ଗୋଟେ ଖୁସି ମିଳେ ଆଉ। ଅଦରକାରୀ ସାମଗ୍ରୀକୁ ନୂଆ ଜୀବନ ଦେଉଛନ୍ତି ଚିତ୍ରଶିଳ୍ପୀ ସଞ୍ଜୀବ। ଆଗାମୀ ସମୟରେ ଏହାର ପ୍ରଚାର ପ୍ରସାର ଓ ବିସ୍ତାର ପାଇଁ ଏକ ନୂତନ ଆର୍ଟ ଗ୍ୟାଲେରୀ ତିଆରି କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।